ନମସ୍କାର। ଆଜି ଥିଲା ବୁଧବାର। ତ ମୁଁ ଜଲ୍ଦି ଜଲ୍ଦି ଉଠି ମୋ ନିତ୍ୟକର୍ମ ସାରି, ତ ଝିଅ ଯେହେତୁ ସ୍କୁଲ ଯିବ, ତା ପାଇଁ ମୁଁ ଟିଫିନ୍ ବନେଇ ତାକୁ ଉଠି ରେଡ଼ି କରି ଆଉ ଝିଅକୁ ଯେହେତୁ ଖୁଆଉଛି, ଦେଖନ୍ତୁ, ତା ଦେହ ଜମାରୁ ବି ଭଲ ନାହିଁ। ସେ ଖାଇବାକୁ ଜମାରୁ ବସୁନାହିଁ। ତାକୁ ବହୁତ କାଶ ହେଉଛି। ତ ତାପରେ ବି ସେ ସେଇଥିରେ ହିଁ କହିଲା କି ଯେ ମାମା, ମୁଁ ସ୍କୁଲ ଯିବି। ଯେହେତୁ ତାର ସ୍କୁଲ ପାଇଁ ନୂଆ ସ୍ୱେଟର ଆଉ କ୍ୟାପ୍ ଆସିଲା, ତ ସେ ଖୁସିରେ ରେଡ଼ି ହୋଇ ବାହାରିଗଲା। କିନ୍ତୁ ମୋତେ ଜମାରୁ ବି ଭଲ ଲାଗୁନଥାଏ। ତା ଦେହ ଟିକେ ଭଲ ନଥିଲା। ପ୍ରିସାର ପାପା ପ୍ରିସାକୁ ସ୍କୁଲରେ ଛାଡ଼ି ଫେରିଲା ବେଳକୁ ତ କିଛି ମାଛ ନେଇ ଆସିଲା। ତ ଆପଣମାନେ ଯଦି ଜାଣିଥିବେ ଏଇଟା କି ମାଛ, ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ପରିବା ବି କିଛି ନେଇ ଆସିଥିଲେ। ସେଇ ସମୟ ଭିତରେ ମୁଁ ଭାତ ବି ବସେଇ ଦେଇଥିଲି। ଭାତ ବି ମୋର ଅଧା ଫୁଟି ଆସିଲାଣି। ତ ଏବେ ସେଇ ମାଛକୁ ମୁଁ ଲୁଣ ହଳଦୀ ଦେଇ ଗୋଳେଇ ନେବି। ଯେଉଁମାନେ ବି ଦେଖିଥିବେ ତ ଭାବୁଥିବେ, ଇଏ ଗାଧୋଇ ନାହିଁ, ଅଗାଧୁଆ ରୋଷେଇ କରୁଛି। କିନ୍ତୁ କ'ଣ କରିବି? ସକାଳୁ ତ ମୋର ବହୁତ କାମ। ପିଲା ସ୍କୁଲ ଯିବ, ପିଲା ପାଇଁ ଟିଫିନ୍, ପିଲାକୁ ରେଡ଼ି, ତାପରେ ସ୍ୱାମୀ ବି ଯିବେ ଅଫିସ୍, ତାଙ୍କ ପାଇଁ ରୋଷେଇ। ତ ସେଥିପାଇଁ ମୋତେ ଜମାରୁ ବି ସକାଳୁ ଟାଇମ୍ ହୁଏନି। ତ କ'ଣ କରିବି? ସେଥିପାଇଁ ମୁଁ ଟିକେ ଅଗାଧୁଆ ରୋଷେଇ କରିଦିଏ। ଯଦି ମାନେ କେହି ଖରାପ ଭାବୁଥିବେ, ତ କ୍ଷମା କରିବେ। ତ ମୋତେ ଦେଖନ୍ତୁ, ଝୁଡ଼ଙ୍ଗ ବି ନେଇ ଆସିଥିଲେ ଭାଜିବା ପାଇଁ। ମୋତେ ଜମାରୁ ଝୁଡ଼ଙ୍ଗ ଭଲ ଲାଗେନି, କାହିଁକିନା ଝୁଡ଼ଙ୍ଗର ମୋତେ କିଛି ବି ଟେଷ୍ଟ ଲାଗେନି। କିନ୍ତୁ ମୋ ହଜବେଣ୍ଡକୁ ଝୁଡ଼ଙ୍ଗ ବହୁତ ପସନ୍ଦ। ତ ଦେଖନ୍ତୁ, ଫର୍ଚୁନର କଚି ଘନି ମଷ୍ଟାର୍ଡ଼ ଅଏଲ୍ ମୋ ହଜବେଣ୍ଡ ନେଇ ଆସିଲେ। ତ ମୁଁ ଏହି ସୋରିଷ ତେଲରେ ରୋଷେଇ କରେ। ଆଉ ଯଦି ଫର୍ଚୁନ ତେଲରେ ବେଳେବେଳେ ନ ଆସିଲେ ବି ଘରକୁ ନେଇ ଆସନ୍ତି ଇଞ୍ଜିନରେ ମଷ୍ଟାର୍ଡ଼ ଅଏଲ୍। ତ ଯାହା ହେଉ ନା କାହିଁ, ମୋର ଏଇ ଦୁଇଟି ତେଲରେ ମୁଁ ସବୁବେଳେ ରୋଷେଇ କରେ। ତ ଏପଟେ ଅଲରେଡ଼ି ମୋର ମାଛ ବି ଭାଜିଲିଣି। ତ ମାଛ ଦେଖନ୍ତୁ ଭଜା ହେଇଗଲା। ସେଇ ସମୟ ଭିତରେ ମୋର ପୋସ୍ତ, ଅଦା, ରସୁଣ, କଞ୍ଚା ଲଙ୍କା, ଜିରାର ଗୋଟେ ପେଷ୍ଟ ବନେଇ ନେଲି। ମାଛ ଭାଜୁ ଭାଜୁ ମୋ ସ୍ୱାମୀଙ୍କୁ ପଖାଳରେ କିଛି ପିସ୍ ଦେଇଦେଲି। ଆଉ ତ ମୋ ଝିଅ ପାଇଁ ବି କିଛି ରଖିଦେଲି। ସିଏ ଟିକେ ଭଜା ମାଛ ଖାଇବ। ତ ଆଉ କେବଳ ଅଳ୍ପ ମାଛ ରହିଲା। ତ କ'ଣ କରିବି? ଯେତିକି ମାଛ ବି ଅଛି, ତାକୁ ଆଳୁ କିଛି ପକାଇ ମୋର ଝୋଳ କରିଦେଲି ମାଛ ତରକାରୀ। ଶେଷରେ ଭାବିଲି କି ଦୁଇଟି କଞ୍ଚା ଲଙ୍କା ଚିରି ଦେଇଦେବି। ତ ସେଥିପାଇଁ ତରକାରୀ ଫୁଟି ଆସିଲା, ଦୁଇଟା କଞ୍ଚା ଲଙ୍କା ଚିରି ଦେଲି। ଭାବିଲି କି ବାସ୍ନା ଟିକେ ଭଲ ହେବ ତରକାରୀର। ଆଉ ତ ତରକାରୀ ବି ମୋର ରେଡ଼ି ହୋଇଗଲା, ଭଜା ବି ହୋଇଗଲା। ତ ସ୍ୱାମୀ ଅଫିସ୍ ଯିବେ, ତାଙ୍କ ପାଇଁ ଜଲ୍ଦି ଜଲ୍ଦି ଟିଫିନ୍ ବି ଖୋଜି ମୁଁ ଟିଫିନ୍ ବି ପ୍ୟାକ୍ କରିଦେଲି। ତ ତାପରେ ମୁଁ ଗାଧୋଇ ମୁଁ ଟିକେ ରେଡ଼ି ହୋଇ ଆସିଲି। ତ ଭାବିଲି କି କ'ଣ କରିବି? ଦେଖନ୍ତୁ, ରେଡ଼ି ହୋଇଯାଇଛି ସତେ କେଉଁଠି ଯିବି, କିନ୍ତୁ କେଉଁଠି ବି ଯିବିନି। ମୋ ଝିଅକୁ ଯିବି ଆଣିବା ପାଇଁ ସ୍କୁଲରୁ, କାରଣ ଟିକେ ସିମେଇ ଖାଇ ତ ଯିବି ଏବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।